କରୋନା ମୁକାବିଲା ପାଇଁ ଏବେ ମାସ୍କ ତ ନିହାତି ଜରୁରୀ। କିଏ କପଡ଼ା ତ କିଏ N95 ମାସ୍କ ପିନ୍ଧୁଛି। ତେବେ ଏ ମହାଶୟ ଯେମିତି ନିଆରା ତାଙ୍କ ମାସ୍କ ବି ସେମିତି ଭିନ୍ନ। ଏ ଏମିତି ସେମିତି ନୁହେଁ, ସେ ପିନ୍ଧୁଛନ୍ତି ସୁନାରେ ତିଆରି ମାସ୍କ। ଏଥିରେ ଖର୍ଚ୍ଚ ହୋଇଛି ପ୍ରାୟ 3 ଲକ୍ଷ ଟଙ୍କା। ଆପଣ ସ୍କ୍ରିନ୍ରେ ଦେଖୁଥିବା ଗୋଲ୍ଡମ୍ୟାନ୍ ହେଉଛନ୍ତି ଭାରତର ପୁନେ ସହରର। ପୁନେରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 30,000 ଟପିଲାଣି। ଏହାରି ଭିତରେ ଗୋଲ୍ଡମ୍ୟାନ୍ ଶଙ୍କର କୁରାଡେଙ୍କ ମାସ୍କକୁ ନେଇ ଚର୍ଚ୍ଚା। କେବଳ ମାସ୍କ ନୁହେଁ, ସେ ନିଜ ପୁରା ଶରୀରରେ ପ୍ରାୟ 3 କେଜିର ସୁନା ପିନ୍ଧନ୍ତି। ବେକ, ହାତ, ଆଙ୍ଗୁଠିରେ ସୁନାର ଛାଉଣି। ସେ ସ୍ୱତନ୍ତ୍ର ସୁନା ମାସ୍କ ତିଆରି କରିବାକୁ ପ୍ରାୟ 2,90,000 ଟଙ୍କା ଖର୍ଚ୍ଚ କରିଛନ୍ତି। ଏବେ ଜାଣିନିଅନ୍ତୁ ସୁନାରେ ମାସ୍କ ପିନ୍ଧିବା ଆଇଡିଆ ତାଙ୍କ ମନକୁ କେମିତି ଆସିଥିଲା। ଶଙ୍କରଙ୍କ ଅନୁସାରେ ସେ ଟିଭିରେ କୋହ୍ଲାପୁର ଜଣେ ବ୍ୟକ୍ତିଙ୍କୁ ଚାନ୍ଦିର ମାସ୍କ ପିନ୍ଧିଥିବାର ଦେଖିଥିଲେ। ବାସ୍ ସେଇଠାରୁ ହିଁ ତାଙ୍କ ମନରେ ସୁନାର ମାସ୍କ ତିଆରି କଥା ମନକୁ ଆସିଥିଲା। ତାପରେ ଗୋଟିଏ ସପ୍ତାହରେ ସେ ମାସ୍କକୁ ତୟାର କରିଦେଇଥିଲେ। କେବଳ ଏତିକି ନୁହେଁ, ଆଗକୁ ପରିବାରର ସମସ୍ତଙ୍କ ପାଇଁ ସେ ସୁନାରେ ତିଆରି ମାସ୍କ କରିବାକୁ ଯୋଜନା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦର୍ଗଷ୍ଟ ଟିମ୍।